ଆଜ୍ଞା ଏଇଥର ଯୋଉ କୋଟିପତି ଲିଷ୍ଟ ଆସିଥିଲା, ଓଡ଼ିଶାର କୋଟିପତି ଭିତରେ ଆମ ମୋହନ ସାର୍ ଅଛନ୍ତି, ଆମ ସିଏମ୍ ସାର୍ ବା। ସିଏ ଯେତେବେଳେ ସତ୍ତାକୁ ଆସିଲେ ସେ ହିସାବରେ ଲେଖିଥିଲେ ତାଙ୍କ ପାଖର ଯେତିକି ସମ୍ପତ୍ତି ଅଛି, ଯୋଉଟାକି 55 ଲକ୍ଷ, ସାୟଦ 55 ଲକ୍ଷରୁ 60 ଲକ୍ଷ ଭିତରେ ଥିଲା। ଗୋଟେ ବର୍ଷ ପୂର୍ବରୁ ସେ କୋଟିପତି ଲିଷ୍ଟରେ ପଳେଇ ଆଇଲେ। ଆଜ୍ଞା ତେଲେଙ୍ଗାନାରେ ଯିଏ ସିଏମ୍ ଅଛନ୍ତି ସିଏ ହାଇଏଷ୍ଟ ଦରମା ପାଉଛନ୍ତି, ଯିଏକି 4,10,000। ଆମ ସିଏମ୍ ପାଉଛନ୍ତି 1,60,000। ଯଦି 12 ମାସ ଆମେ ହିସାବ କରିବା, 1,60,000ରେ 12 ଗୁଣିଲେ ଯେତେ ଟଙ୍କା ହବ, ହେଇକି 20 ଲକ୍ଷ ଭିତରେ ହବ। ଆଉ କେତେ ଟଙ୍କା? 60 ଧର 55 60 କେତେ 20 ବି ହବନି, 14-15 ଭିତରେ ହଉଛି। କେତେ ଟଙ୍କା ହବ? 70-75 ଲକ୍ଷ ହବା କଥା ହାଇଏଷ୍ଟ। ଏତେ ଟଙ୍କା ଆଇଲା କୋଉଠୁ? କୋଟିପତି ହେଲେ କେମିତି? ନିଶ୍ଚିତ ଆପଣ ମାନେ ଯଦି ଜାଣିଥିବେ ମତେ କୁହନ୍ତୁନି, ମୁଁ ଜାଣିବାକୁ ଇଚ୍ଛା ନାହିଁ। ବାସ୍ ଜାଣନ୍ତୁ, ମନ ଭିତରେ ରଖନ୍ତୁ। ଜୟ ଜଗନ୍ନାଥ।